ସୃଷ୍ଟିର ଆରମ୍ଭନୁ ଗଛଲତା ଜଙ୍ଗଲ ପାହାଡ଼ ସାଙ୍ଗେ ମଣିଷ ସମାଜ ଯୋଡ଼ି ହେଇକିନା ଅଛେ। ଇ ପ୍ରକୃତି ସାଙ୍ଗେ ସେ ନିଜକେ ଆବିଷ୍କାର କରିଛେ ଆର୍ ନିଜର ପରମ୍ପରା ଆର୍ ସଂସ୍କୃତିକେ ବି ବଚେଇକି ରଖିଛେ। ସେଥିଲାଗି ତ ନୂଆଖାଇନେ ଦେଖ୍ବାକେ ମିଲ୍ସି ଗୋଟେ ନିଆରା ପରମ୍ପରା। କଂସା ବାସନ କି ଥାଲି ନେ ନାଇଁ ସେ ପତନ ନେ ନୂଆ ଖାଇବାର ପରମ୍ପରା। ଇ ପରମ୍ପରା ନେ ଭିନ୍ ଭିନ୍ ଗଛର ପତର ସାଲ କରେଇ ଫଲସା ପଣସ ଭେଲୁଆ ରେଙ୍ଗାଲ ମହୁଲ ସର୍ଗି ବାଗିର ବହୁତଟେ ଗଛର ପତର ନେ ଖଲିଦନା ବନେଇକିନା ନୂଆ ଖାଇଥିସନ୍। ନୂଆ ଖାଇ ଦିନ ଆମେ ସକାଳୁ ସବୁ ମା ମାନେ ଘର ଦ୍ୱାର ସଫା କରିଦେସୁଁ, ଗାଧି କରି ଆଏସୁଁ, ଆଉ ସବୁ ମାନେ ମାଆଙ୍କର ମାଦେ ଇଏ ନେ ମାଦେ ଭୋଗ ଲଗାବାର ଲାଗି ସବୁ ରେଡ଼ି କରିଦେସୁଁ। ଆଉ ସେନ ମାଆଙ୍କୁ ପୂଜା ଲକ୍ଷ୍ମୀ ମାଆଙ୍କୁ ଆମେ ଆବାହନ କରିକିରି ପୂଜା କରିକିରି ମାନେ ସମସ୍ତେ ମିଶିକରି ଆମେ ମାଦେ କାଣ ଭେଲୁଆ ପତରରେ ଆମେ ସବୁ ମାନେ ସେ ନୂଆ ଚାଉଳ ମାନେ ଯେନ୍ଟା ଆମେ ରେଡ଼ି କରିଥିମୁ ସେ ତାକେ ଆମେ ସବୁ ମାନେ ସେତେ ଭାଗ ବଣ୍ଟା କରିକିରି ସମସ୍ତେ ଏକା ସାଙ୍ଗେ ହେଇକିରି ମାନେ ଖାଇସୁଁ। ଛୁଆବେଲୁ ନୂଆଖାଇ ପାଳନ କରୁଛୁଁ, ଜଙ୍ଗଲକେ ଯିସୁଁ, ପତର ଆନ୍ସୁଁ, ଭେଲୁଆ ପତର ସର୍ଗି ପତର ଆଉ ଟିପାଟିପି କରସୁଁ, ଘର ଦୁଆର ସଫା ରଫା କରସୁଁ। ଆଉ ନୂଆଖାଇ ଦିନେ ନୂଆ ପତର ଥି ଭେଲୁଆ ପତର ଥି ନୂଆ ଖାଇସୁଁ। ଭିନ୍ ଭିନ୍ ଜାତିର ଆର୍ ସମ୍ପ୍ରଦାୟର ଲୋକମାନେ ଅଲଗା ଅଲଗା ଗଛର ପତର ଥି ନୂଆ ଖାଇଥିସନ୍। ଇଥିଲାଗି ଦିନେ ଦୁଇ ଦିନ ଆଗରୁ ପତର ଖୋଜିକିନା ଘରକେ ଅଣାଯାଇସି। ଲୋକଙ୍କର ବିଶ୍ୱାସ ଯେ ପତରର ସମ୍ପର୍କ ସେମାନଙ୍କର ଦେବାଦେବୀ ଆର୍ ପୁରୁଖା ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକିନା ଅଛେ। ସେଥିଲାଗି ନୂଆଖାଇ ଦୁଇ ଦିନ ଆଗରୁ ଜଙ୍ଗଲରୁ ପତର ଆଣିକିନା ବଜାରେ ବିକିକି ବେଶ ଦୁଇ ପଇସା ରୋଜଗାର କରସୁଁ। ଆମେ ପହିଲେ ଛବା ଲିପା କରସୁଁ, ଆଉ ଜଙ୍ଗଲକେ ଯିସୁଁ, ଜଙ୍ଗଲରୁ ଆଣସୁଁ, ଆଉ ସବୁ ସେଟିଂ ଖଲି ଚକନି ଦନା କରସୁଁ, ଆଉ ତାର ପରେ ପୂଜାପାଠ କରସୁଁ, ଆଉ ଏକ ସାଙ୍ଗେ ବସିକରି ସମସ୍ତେ ଖାଇସୁଁ। ତେବେ ଧନ୍ୟ ସେ ମାଟି, ଧନ୍ୟ ସେ ମାଟି, ଯେ ମାଟିରେ ଜନ୍ମ କବି ଗଙ୍ଗାଧର, ଯେ ମାଟିରେ ଜନ୍ମ ବୀର ସୁରେନ୍ଦ୍ର, ଯେ ମାଟିରେ ମୋର ସମଲେଇ ମାର ଘର, ସେ ମାଟିକୁ ମୋର କୋଟି କୋଟି ନମସ୍କାର। ଦେଖୁନ୍, ଏ ପର୍ବ ଗୋଟେ ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ, ଗଣପର୍ବ। ଏଇ ଗଣପର୍ବରେ ପ୍ରଥମ ଶସ୍ୟ ଚାଷୀ ମା ସମଲେଇର ପାଦ ତଳେ। ସିଆଡ଼େ ସୋନପୁରନେ ବି ନୂଆଖାଇ ଲାଗି ମହୁଲ କୁରେଇ ଭେଲୁଆ ସାରୁ ଆର୍ ସର୍ଗି ପତର ମାନେ ଲୋକମାନେ ଆଣିକିନା ରଖିଲେନ। ଇ ପତର ନେ ପହିଲା ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲଗାଲା ପରେ ପରିବାର ସାଙ୍ଗେ ବସିକିନା ଏକା ସାଙ୍ଗେ ନୂଆ ଖାଇବେ। ଗୌଡ଼ ବ୍ରାହ୍ମଣ ଚଷା ଲୁକେ କୁରେଇ ପତର ନେ ନବାନ୍ନ ଖାଉଥିବାର ବେଳକେ ଡୁମାଲ ଲୁକେ ଭେଲୁଆ ପତର ଥି ନୂଆ ଖାଇଥିସନ୍। ଏନ୍ତା ବହୁତଟେ ଜାତି ଭିନ୍ ଭିନ୍ ପତର ନେ ନୂଆ ଖାଉଥିବାର ପରମ୍ପରା ରହିଛି। ଗଛର ପତର ନେ ନୂଆ ଖାଇବାର ପରମ୍ପରା ଆଧୁନିକତାର ଛାପ ନେ ଆଜ ବି ପୂର୍ଣ୍ଣା ନାହିଁ। ନୂଆଖାଇ ଆମର ବଡ଼ ପର୍ବ, ଆର୍ ଯେ ଯେନ୍ ପତରେ ଖାଇସନ୍ ଖାଇସନ୍, ଆମେ ସର୍ଗି ପତରେ ଖାଇସୁଁ। ଆମର ଇଷ୍ଟ ଦେବତାକେ ବେଲପତ୍ର ପାରିକିରି ପୂଜା କରସୁଁ। ଜଙ୍ଗଲ ଆମର ବଡ଼, ଆର୍ ଆମେ ଜଙ୍ଗଲରୁ ପତ୍ର କାଠ ଆଣିକିରି ଚଲସୁଁ, ଆର୍ ଇଟା ଆମର ବଡ଼ ପର୍ବ। ଅଲଗା ଅଲଗା ଜାତିମାନେ ଅଛନ୍, ଯେ ଯେନ୍ ଜାତି ଯେନ୍ଟା ଖାଇଲା ଖାଇଲେ, ଆମେ ସର୍ଗି ପତ୍ରେ ଖାଇସୁଁ ଜଙ୍ଗଲରୁ ଆଣିକିରି, ଆରୁ ସେଥିରେ ଚଲସୁଁ, ସବୁ ପୂଜାବିଧି ସବୁ କରସୁଁ ସେ ପତ୍ର ଆଣିକିରି, ଆରୁ ସବୁ ଯାକ ଆମେ ପାରିକିରି ସେଥିରେ ଖାଇସୁଁ। ପ୍ରକୃତିକେ ନେଇକି ହିଁ ମଣିଷ ସମାଜର ଉନ୍ନତିର କଥା ଚିନ୍ତା କରାଯାଇପାରେ। ସେ ପ୍ରକୃତିରୁ ଯାହା ସବୁ ଜାତ ତାହାକେ ନେଇକି ହିଁ ସେ ବଞ୍ଚିଛେ, ଚଳି ଆସୁଛେ, ଏବଂ ସେ ପରମ୍ପରାର ଏକ ନିଦର୍ଶନ ଯେ ବିଭିନ୍ନ ପତ୍ରରେ ବିଭିନ୍ନ ଜାତିର ଲୋକ ନୂଆ ଖାଆନ୍ତି। କିଏ କୁରେହି ପତ୍ରରେ ଖାଇସି, କିଏ ସର୍ଗି ପତ୍ରରେ ଖାଇସି, କିଏ ପଲସା ପତ୍ରରେ ଖାଇସି, କିଏ କଦଳୀ ପତ୍ରରେ ଖାଇସି, ଇତାର ଗୋଟେ ଯେନ୍ ମାନେ ପାରମ୍ପରିକ ପ୍ରତି ଜାତି ପାଇଁ ରହିଆସିଛି, ସେଇଟା ଆବାହମାନ କାଳରୁ ରହିଆସିଛି, ଏବଂ ଏବେ ବି ଲୋକ ସେହି ପରମ୍ପରାରେ ଜଡ଼ିତ ହୋଇକରି ଆଜି ପର୍ଯ୍ୟନ୍ତ ତାହାକେ ବଜାୟ ରଖିଛୁ। ନୂଆଖାଇ ଗୋଟେ କୃଷି ଭିତ୍ତିକ ଗଣତିହାର, ସଂସ୍କୃତି ପ୍ରକୃତି ପରମ୍ପରା ଆର୍ ଭାଇଚାରାର ତିହାର। ଇ ତିହାର ଓଡ଼ିଶା ଜାତିକେ ବାନ୍ଧି ରଖବାର ଗୋଟେ ମାଧ୍ୟମ ପାଲଟି ଯାଇଛେ, ଆର୍ ଇ ତିହାର ଲାଗି ଆଜ ବି ଲୋକମାନେ ପ୍ରକୃତି ସାଙ୍ଗେ ଯୋଡ଼ି ହେଇକିନା ଅଛନ୍। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲ ଆର୍ ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।